ଯେ ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି ୟା ଡ୍ୟାନ୍ସ ଏନ୍ଥୁଜିଆଷ୍ଟ ଯେଉଁ ଆର୍ଟ ଏନ୍ଥୁଜିଆଷ୍ଟ ଯେଉଁମାନେ ଅଛନ୍ତି ସେମାନେ ସବୁବେଳେ କଳାକୁ ପ୍ରୋତ୍ସାହନ ଦେବେ। ନମସ୍କାର, ମୋ ନାଁ ବିଶ୍ୱରୁ। ଭାଇ ପଚାରିଲେ କ'ଣ ସିନେମାରେ ହିରୋ, ସେମିତି କିଛି ନାହିଁ। ମୁଁ ଆକ୍ଟିଂର ଶିକ୍ଷାର୍ଥୀ, ଆକ୍ଟିଂ ଟିକେ ଇଚ୍ଛା, ସେଥିପାଇଁ ମୋର ଡ୍ୟାନ୍ସଟା ମୋ ଆକ୍ଟିଂ ପାଇଁ ଗୋଟେ କାଳ ହୋଇଗଲା। ଯଦି ମୁଁ ଡ୍ୟାନ୍ସ କରିନଥାନ୍ତି ବୋଧହୁଏ ସିନେମାରେ ଭଲ ସିନେମାରେ ମୌକା ପାଇଥାନ୍ତି। ଯେହେତୁ ଗୋଟେ ଡ୍ୟାନ୍ସର ହିସାବରେ ଏଷ୍ଟାବ୍ଲିଶ, ସେଥିପାଇଁ ସିନେମାରେ ସେମିତି କିଛି ଗୋଟେ ଯାହା କହିଲେ ସିନେମାରେ ହିରୋ ସେଇଟା କିଛି ଭଲସେ ଘଟିପାରୁନି। ହୋପ୍ କିଛି ଭଲ ଡିରେକ୍ଟର ଆସିଲେ କି ମହାପ୍ରଭୁଙ୍କର ଦୟା ହେଲେ ମୋତେ କାମ ମିଳିବ, ମୁଁ କାମ କରିବି। ଆଉ ଫାଉଣ୍ଡର କଥା କହିଲେ, ଫାଉଣ୍ଡର ନାହିଁ, ଛୋଟ ପିଲାବେଳୁ ମୁଁ ଡ୍ୟାନ୍ସରେ ଅଛି। ଯେହେତୁ ଡ୍ୟାନ୍ସରେ ଅଛି, ଡ୍ୟାନ୍ସର ଜର୍ଣ୍ଣି କଣ୍ଟିନ୍ୟୁ କରୁଛି ଆଣ୍ଡ ସେଇଟା ମୋର ରୋଜିରୋଟି ହୋଇଯାଇଛି, ତେଣୁ ଡ୍ୟାନ୍ସର ହିସାବରେ ଜାଣିଛି। ଫାଉଣ୍ଡର ନାହିଁ, ଯେହେତୁ 25 ବର୍ଷ 24 ବର୍ଷ ଏଇଟା ଚାଲିଲା ମୋର ଇନଷ୍ଟିଚ୍ୟୁଟ୍ର। ମୋର ଡ୍ୟାନ୍ସର 30 ବର୍ଷ ପ୍ଲସ୍ ହୋଇଗଲା, ମୋ ଇନଷ୍ଟିଚ୍ୟୁଟ୍ର 24 ବର୍ଷ ହେଲା। ନେକ୍ସଟ ଇୟର୍ରେ ମୋର 25 ବର୍ଷ ହେବ, ଯାହାକୁ ସିଲଭର ଜୁବଲି କହୁଛନ୍ତି। ସେଥିପାଇଁ ମୋର ଇଚ୍ଛା ଯେ ଯେହେତୁ ମୁଁ ବହୁତ ମାନେ ରୁଟ୍ ତ ନୁହଁ, ବହୁତ ଆହୁରି କିଛି ନଥିଲା, ସେଇ ଲେବଲ୍ରୁ ଡ୍ୟାନ୍ସ ଟିକିଏ ଶିଖିବା, ଖାଇବା ପିଇବା ବି ଠିକ୍ସେ ଘଟୁନଥିଲା, ସେଇ ଲେବଲ୍ରୁ ଆଜି ଟିକିଏ ପହଞ୍ଚିଛି ଏଇଯାଏଁ। ତ ସେଥିପାଇଁ ମୁଁ ଜାଣିଛି ପେନ୍ଟା କ'ଣ, କଷ୍ଟଟା କ'ଣ। ତ ଯେଉଁମାନଙ୍କର ଟିଚର୍ ନଥିବେ, ଯେଉଁମାନେ ସ୍କୋପ୍ ପାଉନଥିବେ ଯେମିତି ଆମେ ଥିଲୁ, ସେମାନଙ୍କ ପାଇଁ ଏ ଜର୍ଣ୍ଣିଟା 25 ବର୍ଷରେ ମୁଁ ଓଡ଼ିଶାରେ କାହାକୁ କ'ଣ ଗିଫ୍ଟ ଦେଇଛି ମୁଁ ଜାଣିନି। ଯେଉଁମାନେ ଟ୍ରେନିଂ ନେଇଛନ୍ତି, କିଛି କିଛି ପିଲା ନ୍ୟାସନାଲ୍ ପ୍ଲାଟଫର୍ମରେ ୱିନର୍ ବି ବନିଛନ୍ତି, କିଛି ରନର୍ସ ଅପ୍ ବନିଛନ୍ତି ରିଆଲିଟି ଶୋଜ୍ରେ, ସେମାନେ ତ ପାଇଗଲେ ସକ୍ସେସ୍। ଆଉ ଯେଉଁମାନେ ସକ୍ସେସ୍ ପାଇନାହାନ୍ତି କିମ୍ବା ତାଙ୍କ ପାଖକୁ ସକ୍ସେସ୍ ପହଞ୍ଚି ପାରୁନି, ସେଇମାନଙ୍କ ପାଇଁ ମୋର ଚେଷ୍ଟା ଯେ 25 ବର୍ଷରେ ମୋ ଇନଷ୍ଟିଚ୍ୟୁଟ୍ ହେବ ଆଣ୍ଡ ମୁଁ 25ଟା ସହରରେ ଏମିତି ଯେଉଁ ଆଇ ବିଲିଭ୍ ଟୁର୍ଟା କରିବି। ତ 25ଟା ସହର ଭିତରୁ ପ୍ରଥମେ ବାଲେଶ୍ୱର କରିଥିଲି, ତା'ପରେ ପୁରୀ, ଏବେ ମୋର ନିଜ ସହର ଭୁବନେଶ୍ୱର, ୟାପରେ ଓଡ଼ିଶାର ଅନ୍ୟ 22ଟି ଜାଗାରେ ଆମେ କରେଇବୁ ଆଣ୍ଡ ସେଥିରୁ ଯେଉଁ ଯେଉଁ ପିଲାଙ୍କୁ ଆମେ ବାଛିବୁ। ମୋର ଗୋଟେ ପ୍ରଡ଼କ୍ସନ୍ ହାଉସ୍ ଅଛି ଯିଏ ବିଶ୍ୱରୂପ 1-2 ଫାଇଟ୍ ସିନେମା କରିଥିଲା, ଏବେ ସୁଟ୍ ଚାଲିଛି ଧର୍ମାସୁର, ଯାହାର ଡିରେକ୍ଟର ଅଛନ୍ତି ଜଗବନ୍ଧୁ ବେହେରା। ତ ସେଇ ସିନେମା ପରେ ଆମେ ଆଉ ଗୋଟେ ପ୍ଲାନିଂ କରୁଛୁ, 25ଟା ଶୋ ସରିଲା ପରେ ଆମେ କିଛି ଆର୍ଟିଷ୍ଟ ପାଇବୁ, ଯେମିତି ଡ୍ୟାନ୍ସର ଅଛନ୍ତି କୋରିଓଗ୍ରାଫି କରିବେ, କିମ୍ବା ସିଙ୍ଗର ଯିଏ ବାହାରିବେ ସେମାନେ ପ୍ଲେବ୍ୟାକ୍ ଦେବେ, ଆଉ ମଡ଼େଲ ଅଛନ୍ତି ଗୁଡ୍ ଲୁକିଂ ଯଦି କିଏ ସିନେମା ଆକ୍ଟର ଆକ୍ଟ୍ରେସ୍ ପାଇବେ। ତ ଏଇ ମାନେ ଟ୍ୟାଲେଣ୍ଟ ସର୍ଚ୍ଚ ଉଦ୍ଦେଶ୍ୟରେ ମୋର ଆଇ ବିଲିଭ୍ ଟୁ, ମୋର ବିଶ୍ୱାସ ଥିଲା ଯେ ମୁଁ କିଛି କରିବି ବୋଲି ଆଗକୁ। ଆଉ ଓଡ଼ିଶାରେ ଲୋକମାନେ କଳାକୁ ଭଲ ପାଆନ୍ତି, ଆଉ ଯେଉଁମାନଙ୍କର ଆପଣ ନିଜେ ଦେଖିଥିବେ ଯେଉଁ ରିଆଲିଟି ଶୋଜ୍ରେ ଆମ ଓଡ଼ିଶାରେ ଯେତେବେଳେ ପଳେଇ ଆସେ ନା ଭୋଟିଂ ପାଇଁ, ଯେତେବେଳେ ସାହାଯ୍ୟ ଦରକାର ଓଡ଼ିଆ ଲୋକ ଭରପୁର ଭୋଟିଂ କରନ୍ତି। ସେଥିରୁ ଜଣାପଡ଼ିଯାଏ ଯେ ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି ୟା ଡ୍ୟାନ୍ସ ଏନ୍ଥୁଜିଆଷ୍ଟ ଯେଉଁ ଆର୍ଟ ଏନ୍ଥୁଜିଆଷ୍ଟ ଯେଉଁମାନେ ଅଛନ୍ତି ସେମାନେ ସବୁବେଳେ କଳାକୁ ପ୍ରୋତ୍ସାହନ ଦେବେ। ତେଣୁ ମୋର ଆଶା ଯେ ମୁଁ ଏଇ ଯେଉଁ ଆର୍ଟିଷ୍ଟମାନଙ୍କୁ କିଛି ପ୍ରୋତ୍ସାହନ ଦେଇକି ଆଗକୁ ନେଇପାରିବି, ସେଇଟା ହେବ ମୋର ବ୍ଲେସିଂ, ମହାପ୍ରଭୁଙ୍କ ପାଖରେ ମୋର ସେଇଟା ଗୁହାରି ହେବ, ବ୍ଲେସିଂସ ହେବ। ଆଜ୍ଞା, ଆପଣ ଯେତେବେଳେ ଡ୍ୟାନ୍ସ ଦୁନିଆକୁ ଆସିଥିଲେ ଏବେ ଯେଉଁ ନୂଆ ପିଲା ଅଛନ୍ତି, କ'ଣ ଫରକ ଦେଖୁଛନ୍ତି? କିଛି ଫରକ ନାହିଁ, ଓଲ୍ଟି ଆମେମାନେ ବହୁତ ପରିଶ୍ରମ କରୁଥିଲୁ, ଏମାନେ ବହୁତ କମ୍ ପରିଶ୍ରମ କରୁଛନ୍ତି। ଲାଇମ୍ ଲାଇଟ୍କୁ ଜଲ୍ଦି ଆସୁଛନ୍ତି, ଯେହେତୁ ଇନଷ୍ଟାଗ୍ରାମ ରିଲ୍ସ ସବୁ ଆସିଗଲା, ଲାଇମ୍ ଲାଇଟ୍କୁ ଆସିଛନ୍ତି। କିନ୍ତୁ ଗୋଟେ କଥା ମୁଁ କହିବି, ର ଯେଉଁ ଥାଏ ର, ସେଇ ଟ୍ୟାଲେଣ୍ଟ ନାହିଁ, ଖାଲି କିଛି ଦେଖିବେ, ଷ୍ଟକ୍ସ ଦେଖିବେ ଆଣ୍ଡ କରିବେ, ଏବେକାର ଯୁଗଟା ସେଇଆ। କିନ୍ତୁ ଅରିଜିନାଲିଟି ଯେଉଁ ଅଥେଣ୍ଟିସିଟିଟା ଏବେ ମିସିଂ ହେଉଛି, ଆଉ ସେଇ ଯେଉଁ ଚାର୍ମଟା ମିସିଂ ହେଉଛି ଏବେକା ଜେନେରେସନ୍ରେ। କିନ୍ତୁ ଏବେକା ଜେନେରେସନ୍ ଟେକ୍ନିକାଲି ଆଣ୍ଡ ନିଜ ଫର୍ମ ୱାଇଜ୍ ବହୁତ ଷ୍ଟ୍ରଙ୍ଗ ଅଛନ୍ତି।